ଜଗତସିଂହପୁର ଜିଲ୍ଲାର ପାରାଦୀପରେ ଦିନକୁ ଦିନ ବୃଦ୍ଧି ପାଉଥିବା ନିଶା କାରବାର ଓ ବ୍ୟବହାରକୁ ରୋକିବା ପାଇଁ କଳିଙ୍ଗ ମହିଳା ଶକ୍ତି ତରଫରୁ ନିଆରା ପ୍ରୟାସ ଜାରି ରହିଛି। ପାରାଦୀପର ସମସ୍ତ ୱାର୍ଡରେ ନିଶା ବିରୋଧୀ ପଦଯାତ୍ରା କରିବା ସହ ସିଧାସଳଖ ସରକାରଙ୍କୁ ଚେତାବନୀ ଦେଇଛନ୍ତି। ସେହିପରି ଆଜି ଗତ 2 ଅଗଷ୍ଟରୁ ଆରମ୍ଭ ହୋଇଥିବା ପଦଯାତ୍ରାର ଆଜି ନୂଆ ବଜାରରୁ ଆରମ୍ଭ ହୋଇ ବଡ଼ପଡ଼ିଆ ବିଜୟମା ମାର୍କେଟଠାରେ ଉଦ୍ଯାପନୀ ସଭା କରିଥିଲେ। ଏଥିରେ ୱାର୍ଡର ପାରିଷଦ ଓ ରାଷ୍ଟ୍ରପତିଙ୍କ ଦ୍ୱାରା ପୁରସ୍କୃତ ହୋଇଥିବା ପ୍ରେମଲତା ମହୋଦୟ ଯୋଗଦେଇ ନିଜ ନିଜ ଅଭିଭାଷଣ ଦେଇଥିଲେ ଓ କଳିଙ୍ଗ ମହିଳା ଶକ୍ତିର ଅଧ୍ୟକ୍ଷା ମନୋରମା ଖଟୁଆ ଓ ଆଗକୁ ଏକ ଦସ୍ତଖତ ଅଭିଯାନ କରି ଅତିରିକ୍ତ ଜିଲ୍ଲାପାଳଙ୍କ ଜରିଆରେ ଆରକ୍ଷୀ ଅଧୀକ୍ଷକ, ଜିଲ୍ଲାପାଳ ଓ ମୁଖ୍ୟମନ୍ତ୍ରୀଙ୍କୁ ଅତିରିକ୍ତ ଜିଲ୍ଲାପାଳଙ୍କ ଜରିଆରେ ଦରଖାସ୍ତ ମାଧ୍ୟମରେ ଜଣାଇବେ ଓ ପାରାଦୀପ, ଜଗତସିଂହପୁରକୁ କିପରି ନିଶା କବଳରୁ ଯୁବକ ସମାଜ ଦୂରେଇବେ, ସେଥିପ୍ରତି ସମସ୍ତ ମା ଓ ଭଉଣୀମାନେ ଆଗକୁ ଆସି କଳିଙ୍ଗ ମହିଳା ଶକ୍ତିକୁ ସହଯୋଗ କରିଲେ ନିଶ୍ଚିତ ଭାବେ ସଫଳ ହେବେ ବୋଲି ଆଶା ରଖିଛନ୍ତି। ଜଗତସିଂହପୁରରୁ ପ୍ରସାଦ ସାହାଣୀଙ୍କ ରିପୋର୍ଟ, କଳିଙ୍ଗ ନ୍ୟୁଜ୍ 9।